ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ଆମର ଆଜିର ସମସ୍ତ ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି ଆମ ଗଣରେ ସମସ୍ତେ ଜାଣିଛନ୍ତି କି ଓଡ଼ିଆ ସଂସ୍କୃତି ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ବି କାର୍ଯ୍ୟର ଶୁଭାରମ୍ଭ ପୂର୍ବରୁ ଆମେ ଆମ ମହାପ୍ରଭୁଙ୍କ ନିକଟରେ ଯିଏକି ଆମର ସର୍ବସ୍ୱ ତାଙ୍କ ନିକଟରେ ଆମେ ପୂଜା କରିଥାଉ ସେଥିପାଇଁ ମଞ୍ଚରେ ଉପସ୍ଥିତ ସମସ୍ତ ମାନ୍ୟବର ବ୍ୟକ୍ତିବିଶେଷକୁ ଆମର ମୁଖ୍ୟ ଅତିଥିଙ୍କୁ ସମ୍ମାନିତ ଅତିଥିଙ୍କୁ ଅନୁରୋଧ କରିବି ମା' ସମଲେଶ୍ୱରୀ ଏବଂ ମହାପ୍ରଭୁଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରିବା ପାଇଁ ସେମାନେ ଆଗେଇ ଆସିବେ ସ୍ୱାଗତ ଜଣାଉଛି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ତ ଆପଣମାନେ ଦେଖିପାରୁଛନ୍ତି ଯାହା ଚିତ୍ର ସଦାଶକ ମଞ୍ଚ ଉପରେ ମୁଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଅନ୍ୟାନ୍ୟ ମନ୍ତ୍ରୀ ତା ସହିତ ସ୍ଥାନୀୟ ବିଧାୟକମାନେ ଆସି ପହଞ୍ଚିସାରିବା ପରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେମାନେ ପୁଷ୍ପ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏ ସଦାଶକ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦୀପ ପୁରୋହିତ ସୁରେଶ ପୂଜାରୀ ଭଟଲି ବିଧାୟକ ରାଶିଷ ଆଚାର୍ଯ୍ୟ କୃଷ୍ଣଚନ୍ଦ୍ର ପାତ୍ର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏବଂ ଯାହା ଚିତ୍ର ଦେଖୁଛନ୍ତି ଆପଣ ସିଧାସଳଖ ସୋହେଲା ଇଚ୍ଛାପାଲି ପଡ଼ିଆରୁ କାର୍ଯ୍ୟକ୍ରମ ସ୍ଥଳରୁ ଯେଉଁଠାରେ କି ସମସ୍ତେ ମଞ୍ଚାସୀନ ହୋଇସାରିଛନ୍ତି ଏବଂ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ତାପରେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏହାର ଶୁଭାରମ୍ଭ କରାଯିବ ସମସ୍ତେ ଆସି ପହଞ୍ଚି ସାରିଛନ୍ତି जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।